ନମସ୍କାର ସାଙ୍ଗମାନେ, ଆଜିର ଅନୁଚିନ୍ତା। ଯେଉଁ ପତ୍ନୀ କଥା କଥାରେ ଝଗଡ଼ା କରେ, ମୁହଁ ଉପରେ ଜବାବ ଦିଏ, ସନ୍ତାନର ଲାଳନ ପାଳନ କରେ ନାହିଁ ଓ ସ୍ୱାମୀକୁ ଖାତିର କରେ ନାହିଁ, ସେ ପତ୍ନୀକୁ ପରିତ୍ୟାଗ କଲେ ଦୁଃଖ ନାହିଁ ବନ୍ଧୁ। ସଂସାରରେ କୌଣସି ବସ୍ତୁ ଚିରସ୍ଥାୟୀ ନୁହେଁ। ଜଣେ କୋଟିପତି ବ୍ୟକ୍ତି ସମୟ ଚକ୍ରରେ ଭିକାରୀ ହୋଇପାରେ, ଆଉ ଜଣେ ଗରିବ କାଲି ବି କୋଟିପତି ହୋଇପାରେ। ସେଥିପାଇଁ ଟଙ୍କା ପଇସାର ଅହଙ୍କାରରେ କାହାରିକୁ ଛୋଟ ଭାବିବା ଅନୁଚିତ ବନ୍ଧୁ। ଯେଉଁ ପଥରେ ଗଲାବେଳେ ଆପଣ ଏକୁଟିଆ ହୋଇଯାଇଛନ୍ତି, ତେବେ ଆପଣ ଏହା ବୁଝିନିଅନ୍ତୁ ଯେ ଆପଣ ଠିକ୍ ପଥରେ ଯାଇଛନ୍ତି। କାରଣ ସତ୍ୟ ପଥରେ ଚାଲୁଥିବା ବେଳେ କେହି ସାଥିରେ ନଥାନ୍ତି ବନ୍ଧୁ। ଯେଉଁ ସୂର୍ଯ୍ୟକୁ ଶୀତ ଋତୁରେ ଲୋକେ ଭଲ ପାଆନ୍ତି, ସେହି ସୂର୍ଯ୍ୟକୁ ଗ୍ରୀଷ୍ମ ଋତୁରେ ଲୋକେ ଘୃଣା କରନ୍ତି। କାରଣ ଏହି ମନୁଷ୍ୟ କେବଳ ତୁମକୁ ସେତେବେଳେ ପର୍ଯ୍ୟନ୍ତ ଭଲ ପାଇବେ, ଯେତେବେଳେ ପର୍ଯ୍ୟନ୍ତ ତୁମେ ତାଙ୍କର ଆବଶ୍ୟକରେ ଆସିବ। ଆଉ ଆବଶ୍ୟକ ପୂରଣ ହୋଇଗଲେ ସମସ୍ତେ ଧୀରେ ଧୀରେ ଘୃଣା କରିବା ଆରମ୍ଭ କରିଦିଅନ୍ତି ବନ୍ଧୁ। ଏଇ ତିନି ଜଣଙ୍କୁ ଏ ତିନୋଟି ସମୟରେ ଚିହ୍ନିବେ। ସ୍ତ୍ରୀକୁ ଚିହ୍ନିବେ ଗରିବ, ସାଙ୍ଗକୁ ଚିହ୍ନିବେ ବିପଦରେ, ଆଉ ସନ୍ତାନକୁ ଚିହ୍ନିବେ ବୃଦ୍ଧ ଅବସ୍ଥାରେ ବନ୍ଧୁ। ଜୀବନରେ କେବେହେଲେ କାହାକୁ ଦୋଷ ଦେବା ଉଚିତ ନୁହେଁ। କାରଣ ଭଲ ଲୋକମାନଙ୍କଠାରୁ ଆମକୁ ଖୁସି ମିଳିଥାଏ, ଖରାପ ଲୋକମାନଙ୍କଠାରୁ କିଛି ଶିଖିବାକୁ ମିଳିଥାଏ ବନ୍ଧୁ। ପତ୍ର ଝରିବା ଆଗରୁ ଯେମିତି ପତ୍ରର ରଙ୍ଗ ବଦଳିଯାଏ, ଠିକ୍ ସେମିତି ମଣିଷ ବଦଳିବା ଆଗରୁ ତା'ର କଥାବାର୍ତ୍ତା ଶୈଳୀ ବଦଳିଯାଏ ବନ୍ଧୁ। ଖରାପ ସମୟ ଜୀବନ ସାରା ରୁହେ ନା, କିନ୍ତୁ ଖରାପ ସମୟରେ ଯଦି କେହି ଖରାପ ବ୍ୟବହାର କରନ୍ତି, ତାହେଁ ମନ ରହେ ସାରା ଜୀବନ ବନ୍ଧୁ। ଜୀବନରେ ଗୋଟେ କଥା ମନେ ରଖିଥିବେ, କିଏ ବି କିଛି କହୁ ନିଜେ ନିଜକୁ ଶାନ୍ତ ରଖ। କାରଣ ଖରା ଯେତେ ବି ଟାଣ ହେଉନା କାହିଁକି, ସମୁଦ୍ରକୁ ଶୁଖାଇ ପାରେନା ବନ୍ଧୁ। ଧୈର୍ଯ୍ୟ ଏକ ଏପରି ବନ୍ଧୁ, ଯେ ପାଖରେ ଥିଲେ ମଣିଷ ସବୁ ପରିସ୍ଥିତିକୁ ମୁକାବିଲା କରିପାରେ। ଯେତେବେଳେ ସେହି ମଣିଷର ସାଥ୍ ଛାଡ଼ିଦିଏ, ସେତେବେଳେ ମଣିଷ ପାଦ ଟଳମଳ ହୋଇଥାଏ ବନ୍ଧୁ। ନିଶ୍ୱାସ ଓ ବିଶ୍ୱାସ ଦୁଇଟି ଯାକ ଏକା ଭଳି ହୋଇଥାଏ। ନିଶ୍ୱାସ ବନ୍ଦ ହେଲେ ମଣିଷ ମରିଯାଏ, ବିଶ୍ୱାସ ବନ୍ଦ ହେଲେ ସମ୍ପର୍କ ସରିଯାଏ ବନ୍ଧୁ। ଅମୂଲ୍ୟ ସମ୍ପର୍କର ତୁଳନା କେବେ ବି ପଇସା ସହ କରାଯାଇପାରେ ନା। ପଇସା ଦୁଇ ଦିନ କାମରେ ଆସିବ, କିନ୍ତୁ ସମ୍ପର୍କ ଜୀବନ ସାରା କାମରେ ଆସିବ। ମିଠା ତ ସବୁ ଦୋକାନରେ ମିଳେ, ହେଲେ ସ୍ନେହ ଭରା ଦୁଇ ପଦ କଥା କେବଳ ଜଣେ ସ୍ନେହୀ ମଣିଷଠାରୁ ହିଁ ମିଳିଥାଏ ବନ୍ଧୁ। ପରିବର୍ତ୍ତନ ହିଁ ସଂସାରର ନିୟମ ଅଟେ। ଏଠି କିଛି ବି ଚିରସ୍ଥାୟୀ ନୁହେଁ। ସମ୍ପର୍କ, ସମୟ, ପ୍ରେମ, ଘୃଣା ଆଉ ବୟସ ସବୁକିଛି ସମୟ ସହ ବଦଳିଯାଏ ବନ୍ଧୁ। ମଣିଷ ବଡ଼ ଅଜବ ପ୍ରାଣୀ। ବୁଡ଼ିଗଲେ ପାଣିକୁ ଦୋଷ ଦିଏ, ଝୁଣ୍ଟି ପଡ଼ିଲେ ପଥରକୁ ଦୋଷ ଦିଏ, ନିଜର କର୍ମର ଦୋଷ ଭାଗ୍ୟକୁ ଦିଏ, କିନ୍ତୁ କେବେ ବି ନିଜର ଦୋଷ ଦେଖିପାରେନା ବନ୍ଧୁ। ପରିବାର ପୋଖରୀରେ ଯେପରି ଗୋଟେ ମଲା ମାଛ ରହିଲେ ଅନ୍ୟ ମାଛମାନେ ରୋଗରେ ପଡ଼ନ୍ତି, ଠିକ୍ ସେହିପରି ପରିବାର ଭିତରେ ଜଣେ ଖରାପ ଲୋକ ରହିଲେ ପୂରା ପରିବାର ସମାଜ ଆଗରେ ବଦନାମ ହୋଇଯାଏ ବନ୍ଧୁ। ଯଦି ଆପଣ ଗରିବ ରହିବେ, କେହି ପଚାରିବେ ନାହିଁ। ପରିଶ୍ରମ କରିବେ ଯଦି ସବୁ ହସିବେ, ଆଉ ସଫଳ ହୋଇଗଲେ ସବୁ ଜଳିବେ ବନ୍ଧୁ। ଜନ୍ମ ଅନ୍ୟଠାରୁ ମିଳେ, ନାମ ଅନ୍ୟ କିଏ ଦେଲେ, ଶିକ୍ଷା ଅନ୍ୟଠାରୁ ମିଳେ, ରୋଜଗାର ଅନ୍ୟଠାରୁ ବି ମିଳେ, ସମ୍ମାନ ଅନ୍ୟଠାରୁ ମିଳେ, ପ୍ରଥମ ଓ ଶେଷ ଆହାର ଅନ୍ୟ କିଏ ଖୁଆଏ, ଶ୍ମଶାନ ଅନ୍ୟମାନେ ନେଇକି ଯାଆନ୍ତି, ମଲା ପରେ ସମ୍ପତ୍ତି ଅନ୍ୟମାନେ ବାଣ୍ଟି ନିଅନ୍ତି। ଏବେ କୁହ ତୁମର କ'ଣ? ତୁମର କହିଲେ କିଛି ବି ନୁହେଁ। ପୁଣି ଅହଙ୍କାର କେଉଁ କଥାକୁ ନେଇ କରୁଛ ବନ୍ଧୁ? ମଣିଷ ସମୟ ପାଖରେ ହାରିଥାଏ, ମଣିଷ ହାରିଥାଏ ଅଭିନୟ ପାଖରେ। କାରଣ କିଛି ଲୋକେ ନିଜ ସ୍ୱାର୍ଥ ପାଇଁ ଏମିତି ଅଭିନୟ କରନ୍ତି, ତାକୁ ବୁଝି ହୁଏନା ବନ୍ଧୁ। ଯେପରି ଭୋକ ଲାଗିଲେ ଖାଦ୍ୟର ମୂଲ୍ୟ ଜଣାପଡ଼େ, ଶୋଷ ଲାଗିଲେ ପାଣିର ମୂଲ୍ୟ ଜଣାପଡ଼େ, ଠିକ୍ ସେହିପରି ବିପଦ ସମୟରେ ହିଁ ଭଗବାନଙ୍କର ମୂଲ୍ୟ ଜଣାପଡ଼େ ବନ୍ଧୁ। ମୃତ୍ୟୁ ଏମିତି ଜଣେ କୁଣିଆ, ଯା' ଦୁଆରକୁ ଆସିଲେ ତାକୁ ଫେରେଇ ଦେବାର କ୍ଷମତା ଏଇ ଦୁନିଆରେ କୌଣସି ଲୋକର ନାହିଁ ବନ୍ଧୁ। କେବେ କାହାକୁ ସାହାଯ୍ୟ କରିବାର ସୁଯୋଗ ପାଇଲେ ନା, ତେବେ ନିଶ୍ଚୟ ଭାବରେ ତାହା କର। କାହିଁକି ନା ଉପରେ ହିସାବ ପଇସାର ନୁହେଁ, କର୍ମର ହୋଇଥାଏ ବନ୍ଧୁ। କୁହନ୍ତି, ଭାଗ୍ୟ ଦୋଷରୁ ନଳରାଜା ମଧ୍ୟ ଘାସ କାଟିବାକୁ ବାଧ୍ୟ ହୋଇଥିଲେ। ବିପଦ ପଡ଼ିବାରୁ ତାଙ୍କୁ ସମସ୍ତେ ଛାଡ଼ି ପଳାଇଲେ। ତଥାପି ସେ ଧୈର୍ଯ୍ୟର ସହ ଅପେକ୍ଷା କଲେ ସମୟକୁ। ତେଣୁ ଦୁଃଖରେ ମଧ୍ୟ ଧୈର୍ଯ୍ୟ ଧରି ରୁହ, ସମୟ ଆସିଲେ ଦୁଃଖ ଆପେ ଆପେ ଅପସରି ଯିବ ବନ୍ଧୁ। ଜୀବନରେ ଯେତେ ବି ସମସ୍ୟା ଥାଉ ନା କାହିଁକି, ଚିନ୍ତା କଲେ ତା'ର ଦୁଇଗୁଣା ହୋଇଯାଏ। ନୀରବ ରହିଲେ ତା'ର ଅଧା କମିଯାଏ। ଧୈର୍ଯ୍ୟ ରଖିଲେ ତା' ସମ୍ପୂର୍ଣ୍ଣ ସମାପ୍ତ ହୁଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତା' ସୁଖରେ ପରିଣତ ହୋଇଯାଏ ବନ୍ଧୁ। କିଛି ଲୋକ ନିଜକୁ ନେଇ ଅହଙ୍କାର କରନ୍ତି, ନିଜକୁ ବଡ଼ ଭାବନ୍ତି, କିନ୍ତୁ ସେମାନେ ହୁଏତ ଜାଣି ନାହାନ୍ତି, ମଣିଷ ଗର୍ବ ବେଶୀଦିନ ରୁହେନା ବନ୍ଧୁ। ସବୁଥିରେ ଖୁବ୍ ବେଶୀ ରାଗିବା, ଜିଦ୍ ଭଲ ନୁହେଁ। କାରଣ ଏହି ରାଗ ବା ଜିଦ୍ ଜୀବନର ସବୁଠାରୁ ନିଜର ଲୋକମାନଙ୍କଠାରୁ ଅଲଗା କରିଦେଇପାରେ ବନ୍ଧୁ। ଆଜିକାଲି ସମ୍ପର୍କଟା ଏତେ ଶସ୍ତା ହୋଇଗଲାଣି ଯେ ଆବଶ୍ୟକ ହେଲେ କଥା ହେବେ, ନହେଲେ ଦୂରେଇ ଯିବେ। ଦୂରେଇ ଯିବା ପୂର୍ବରୁ ଭାବିବା ଦରକାର, ଯଦି ସମ୍ପର୍କ ରଖିବାର ନଥିଲା ଆରମ୍ଭ କରୁଥିଲ କାହିଁକି? ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଫୁଲ୍ ୱାଚ୍ କରିଥିବାରୁ ଧନ୍ୟବାଦ। ରହିଲି,